ଆସନ୍ତୁ ଭାବିବା ଗୋଟିଏ ପ୍ରାଚୀନ ରହସ୍ୟ ଭିତରେ ଆଧୁନିକ ବିଜ୍ଞାନର ସୂତ୍ର ଲୁଚି ରହିଥାଇପାରେ କି? ଏହି ବିଶ୍ଳେଷଣରେ ଆମେ ଏକ ଅଦ୍ଭୁତ ତଥା ଚମତ୍କାର ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାକୁ ଯାଉଛେ, ଯାହା ବ୍ରହ୍ମାଣ୍ଡର ଏକ ଆଶ୍ଚର୍ଯ୍ୟଜନକ ରୂପରେଖାକୁ ଆମ ସାମ୍ନାରେ ରଖିବ। ଆସନ୍ତୁ ଏହି ଗୂଢ଼ ତଥ୍ୟକୁ ଖୁବ୍ ସରଳ ଭାବରେ ବୁଝିବା। ଯଦି ଆମେ ଗୋଟିଏ ଏମିତି ଜୀବ କଥା ଚିନ୍ତା କରିବା ଯାହାର ଶରୀର 9ଟି ସମ୍ପୂର୍ଣ୍ଣ ଭିନ୍ନ ଆଉ ପରସ୍ପର ବିରୋଧୀ ପ୍ରାଣୀଙ୍କୁ ନେଇ ଗଠିତ, ଶୁଣିବାକୁ କେମିତି ଅଦ୍ଭୁତ ଲାଗୁଛି ନା? ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ଏହା କେବଳ ଗୋଟିଏ କାଳ୍ପନିକ ପୌରାଣିକ କାହାଣୀ, ନା ଆମ ପୂର୍ବଜମାନେ ଏହା ମାଧ୍ୟମରେ କୌଣସି ଗୁପ୍ତ ବାର୍ତ୍ତା ଛାଡ଼ି ଯାଇଛନ୍ତି? ଏହି ଜଟିଳ ରହସ୍ୟ ପ୍ରକୃତିରେ ଖୁବ୍ କୌତୂହଳପୂର୍ଣ୍ଣ। ଏହି ରହସ୍ୟମୟ ଜୀବର ନାମ ହେଉଛି ନବଗୁଞ୍ଜର। ପଞ୍ଚଦଶ ଶତାବ୍ଦୀରେ ମହାକବି ସାରଳା ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ମହାଭାରତରେ ଏହାର ବିଶେଷ ବର୍ଣ୍ଣନା ରହିଛି। ଆମେ ଜାଣିଛେ ଯେ ମହାବୀର ଅର୍ଜୁନ ନିଜର ଜ୍ଞାନ ଅନ୍ୱେଷଣ ସମୟରେ ଏହି ଆଶ୍ଚର୍ଯ୍ୟଜନକ ପ୍ରାଣୀକୁ ଭେଟିଥିଲେ। ଗୋଟିଏ ପଟେ ଏତେ ଅଦ୍ଭୁତ ରୂପ ଆଉ ଅନ୍ୟପଟେ ହାତରେ ଧରିଥିବା ପଦ୍ମଫୁଲ। ଏହି ପଦ୍ମଫୁଲଟି ପ୍ରକୃତିର ପବିତ୍ରତା ଆଉ ବ୍ରହ୍ମାଣ୍ଡର ସନ୍ତୁଳନକୁ ବୁଝାଉଛି। ଏମିତି ଗୋଟିଏ ଜୀବକୁ ଦେଖିଲେ ଯେ କେହି ବି ଭୟଭୀତ ହେବେ। ଅର୍ଜୁନ ବି ଡରିଯାଇ ପ୍ରଥମେ ନିଜ ଧନୁ ଉଠାଇ ନେଇଥିଲେ, କିନ୍ତୁ କିଛି ମୁହୂର୍ତ୍ତ ପରେ ତାଙ୍କର ଭ୍ରମ ଦୂର ହୋଇଥିଲା। ସେ ବୁଝିପାରିଲେ ଯେ ଏହି ବିଚିତ୍ର ପ୍ରାଣୀ ଅନ୍ୟ କେହି ନୁହନ୍ତି, ବରଂ ନିଜେ ପ୍ରଭୁ ଶ୍ରୀକୃଷ୍ଣ ବା ବିଷ୍ଣୁ। ଏହା ଥିଲା ତାଙ୍କର ବିରାଟ ରୂପ, ଯାହା ସମଗ୍ର ବ୍ରହ୍ମାଣ୍ଡକୁ ଗୋଟିଏ ରୂପରେ ଏକାଠି ବାନ୍ଧି ରଖିଛି। ଆସନ୍ତୁ ପ୍ରଥମେ ଏହି ଦିବ୍ୟ ଶରୀରର ଗଠନ ଏବଂ ଏହାର 9ଟି ବିଶେଷ ଅଙ୍ଗର ରହସ୍ୟ ଉନ୍ମୋଚନ କରିବା। ନବଗୁଞ୍ଜରର ପ୍ରତ୍ୟେକଟି ଅଙ୍ଗ ପଛରେ ଗୋଟିଏ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଅର୍ଥ ଲୁଚି ରହିଛି। ଗଞ୍ଜାର ମୁଣ୍ଡ ସତର୍କତାର ପ୍ରତୀକ, ମୟୂରର ବେକ ସୌନ୍ଦର୍ଯ୍ୟର, ଷଣ୍ଢର କୁଜ ଧର୍ମର ଏବଂ ସିଂହର ଅଣ୍ଟା ଦିବ୍ୟ କ୍ଷମତାର ପ୍ରତୀକ ଅଟେ। ସେହିପରି ସାପର ଲାଞ୍ଜ ରୂପାନ୍ତରଣକୁ ସୂଚାଉଥିବା ବେଳେ ହାତୀର ଗୋଡ଼ ବୁଦ୍ଧିମତା ଓ ଧୈର୍ଯ୍ୟକୁ ଦର୍ଶାଏ। ବାଘ ଓ ଘୋଡ଼ାର ଗୋଡ଼ ଉଗ୍ରତା ଏବଂ ଜୀବନଶକ୍ତିର ମିଶ୍ରଣ, ଆଉ ମଣିଷର ହାତ, ଏହା ସ୍ୱାଧୀନ ଇଚ୍ଛା ଏବଂ କର୍ମକୁ ବୁଝାଏ। ପ୍ରକୃତରେ ଦେଖିବାକୁ ଗଲେ ଏହା ହେଉଛି ଉଗ୍ରତା ସହିତ କୋମଳତା ଆଉ ପ୍ରବୃତ୍ତି ସହିତ ଜ୍ଞାନର ଏକ ନିଖୁଣ ସମ୍ମିଶ୍ରଣ। ଏଠାରେ ଆଉ ଗୋଟିଏ ମଜାଦାର କଥା ହେଲା, ଏହି ଅଦ୍ଭୁତ ରୂପରେ ମଣିଷର ହାତଟି ସବୁବେଳେ 2ଟି ମୁଖ୍ୟ ଜିନିଷରୁ ଗୋଟିଏ ଧରିଥିବାର ଦେଖିବାକୁ ମିଳେ, ହୁଏତ ପଦ୍ମ ନଚେତ୍ ଚକ୍ର। ପଦ୍ମ ହେଉଛି ଆଧ୍ୟାତ୍ମିକ ଜାଗରଣ ଓ ପ୍ରକୃତିର ପବିତ୍ରତାର ସଂକେତ, କିନ୍ତୁ ଚକ୍ର ଏହା ବ୍ରହ୍ମାଣ୍ଡର ନିୟମ, ଧାର୍ମିକତା ଏବଂ ମଣିଷର ବୈଷୟିକ ଜ୍ଞାନକୁ ଦର୍ଶାଏ। ବର୍ତ୍ତମାନ ଆଲୋଚନାର ଦିଗ ବଦଳାଇବା ଏବଂ ଦେଖିବା କିପରି ଏହି ପ୍ରାଚୀନ ପୌରାଣିକ କଥାଟି ଆଜିର ପାରିସ୍ଥିତିକ ନେଟୱାର୍କ ବା ଇକୋଲୋଜି ସହ ଗଭୀର ଭାବରେ ଜଡ଼ିତ। ବିଜ୍ଞାନରେ ସିଷ୍ଟମ ବାୟୋଲୋଜି ବା ଜୈବିକ ପ୍ରଣାଳୀ ବିଜ୍ଞାନ ବୋଲି ଗୋଟେ କଥା ଅଛି। ଏହା ଆମକୁ ଶିଖାଏ ଯେ କୌଣସି ବି ଜୈବିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବୁଝିବାକୁ ହେଲେ ଆମକୁ ଏହାର ବିଭିନ୍ନ ଅଂଶଗୁଡ଼ିକ ଭିତରେ ଥିବା ସମ୍ପର୍କ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଶ୍ଚର୍ଯ୍ୟର କଥା ହେଉଛି, ନବଗୁଞ୍ଜରର ଧାରଣା ମଧ୍ୟ ଠିକ୍ ସେହି କଥା ହିଁ କହୁଛି। ଏହା ଦର୍ଶାଉଛି ଯେ ଭିନ୍ନ ଭିନ୍ନ ପ୍ରଜାତିଗୁଡ଼ିକ ମିଶି କିପରି ଏକ ସନ୍ତୁଳିତ ପରିବେଶ ସୃଷ୍ଟି କରନ୍ତି। ମାନେ ଆଧୁନିକ ବିଜ୍ଞାନ ଯେଉଁ କଥା ଆଜି ଆବିଷ୍କାର କରୁଛି, ତାହା ଆମ ଚିନ୍ତାଧାରାରେ ଶହ ଶହ ବର୍ଷ ପୂର୍ବରୁ ଅନ୍ତର୍ଭୁକ୍ତ ଥିଲା। ଆମେ ସମସ୍ତେ ପରିବେଶ ବିଜ୍ଞାନରେ ଇକୋଲୋଜିକାଲ ପିରାମିଡ୍ ବିଷୟରେ ନିଶ୍ଚୟ ଶୁଣିଥିବା। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଶକ୍ତି କିପରି ସବୁଠାରୁ ତଳ ସ୍ତରରେ ଥିବା ଉତ୍ପାଦକମାନଙ୍କଠାରୁ ଆରମ୍ଭ ହୋଇ ଧୀରେ ଧୀରେ ଉପର ସ୍ତରର ଖାଉଟିମାନଙ୍କ ପର୍ଯ୍ୟନ୍ତ ପ୍ରବାହିତ ହୁଏ। ବାସ୍ତବରେ ଏକ ସୁସ୍ଥ ପରିବେଶ ପାଇଁ ଏହି ସୂକ୍ଷ୍ମ ସନ୍ତୁଳନ ବଜାୟ ରହିବା ଅତ୍ୟନ୍ତ ଜରୁରୀ। ଏବେ ଆସନ୍ତୁ ସେହି ଇକୋଲୋଜିକାଲ ପିରାମିଡ୍କୁ ନବଗୁଞ୍ଜର ସହିତ ମିଳାଇ ଦେଖିବା। ଟିକେ ଧ୍ୟାନ ଦେଲେ ଦେଖିବା ଯେ ଘୋଡ଼ା, ହାତୀ ଆଉ ଷଣ୍ଢା ଭଳି ପ୍ରାଣୀମାନେ ହେଉଛନ୍ତି ପ୍ରାଥମିକ ଖାଉଟି। ତା ଉପର ସ୍ତରରେ ଦ୍ୱିତୀୟକ ଖାଉଟି ଭାବରେ ରହିଛି ସାପ ଏବଂ ସବୁଠାରୁ ଉପର ସ୍ତରରେ ବା ତୃତୀୟକ ଖାଉଟି ଭାବରେ ଅଛନ୍ତି ବାଘ ଆଉ ସିଂହ। ଆଉ ଏସବୁ ଭିତରେ ମଣିଷ ହେଉଛି ଏକ ସର୍ବଭକ୍ଷୀ ବା ଓମ୍ନିଭୋର। ଏହାର ସିଧା ଅର୍ଥ ହେଉଛି ନବଗୁଞ୍ଜରର ଶରୀର ଭିତରେ ହିଁ ସମଗ୍ର ଖାଦ୍ୟ ଶୃଙ୍ଖଳା ବା ଫୁଡ୍ ୱେବ୍ ଲୁଚି ରହିଛି। ଏହା କେବଳ ଗୋଟିଏ ଚିତ୍ର ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ସନ୍ତୁଳିତ ଇକୋସିଷ୍ଟମର ପରଫେକ୍ଟ ବ୍ଲୁପ୍ରିଣ୍ଟ। ଏହି ସବୁ କିଛି ଆମକୁ କେବଳ ଗୋଟିଏ ବଡ଼ ଶିକ୍ଷା ଦେଉଛି, ପାରସ୍ପରିକ ନିର୍ଭରଶୀଳତା। ଶ୍ରୀମଦ୍ ଭଗବଦ୍ ଗୀତାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପ୍ରକୃତି ସହ ଖେଳିବା ବା ତାର ଶୋଷଣ କରିବା ଭୟଙ୍କର ହୋଇପାରେ। ଆଜିର ଆଧୁନିକ ବିଜ୍ଞାନ ବି ସେହି ଏକା ଚେତାବନୀ ଦେଉଛି। ପରିବେଶରୁ ଯଦି ଗୋଟିଏ ବି ପ୍ରଜାତି ହଜିଯାଏ, ତେବେ ସମଗ୍ର ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ସତରେ ଏହି ପୁରାତନ ବାର୍ତ୍ତାଟି ଆଜିର ସମୟ ପାଇଁ କେତେ ପ୍ରାସଙ୍ଗିକ। ଏବେ ଆସନ୍ତୁ ଦେଖିବା ଆମର କଳା ଏବଂ ସଂସ୍କୃତି କିପରି ଏତେ ଗଭୀର ବିଚାରକୁ ପୁରୁଷ ଧରି ବଞ୍ଚାଇ ରଖିଛି। ଆମେ ଯଦି ଟିକିଏ ଲକ୍ଷ୍ୟ କରିବା, ତେବେ ଦେଖିବା ଯେ ନବଗୁଞ୍ଜରର ଏହି ମହାନ ବାର୍ତ୍ତା ଆଜି ବି ଆମ ସଂସ୍କୃତିର କୋଣ ଅନୁକୋଣରେ ଜୀବନ୍ତ ହୋଇ ରହିଛି।
ପୁରୀ ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱ କାନ୍ଥରେ ଏହାର ସୁନ୍ଦର ଖୋଦେଇ ହୋଇଛି ଆଉ ଶ୍ରୀମନ୍ଦିରର ନୀଳଚକ୍ରରେ 8 ଥର ଏହି ରୂପ ସ୍ଥାନ ପାଇଛି। କେବଳ ସେତିକି ନୁହେଁ, ରଘୁରାଜପୁର ବିଶ୍ୱପ୍ରସିଦ୍ଧ ପଟ୍ଟଚିତ୍ରରେ ମଧ୍ୟ ପ୍ରାକୃତିକ ରଙ୍ଗରେ ଏହାକୁ ସୁନ୍ଦର ଭାବେ ଚିତ୍ରଣ କରାଯାଏ। ଏପରିକି ଆମର ପାରମ୍ପରିକ ଗଞ୍ଜିଫା ତାସ୍ ଖେଳରେ ମଧ୍ୟ ଏହାକୁ ରାଜା କାର୍ଡ ଭାବରେ ବ୍ୟବହାର କରାଯାଏ। ଏସବୁ କେବଳ କଳା ନୁହେଁ, ଏହା ହେଉଛି ଜ୍ଞାନ ସଂରକ୍ଷଣର ଏକ ଅଦ୍ଭୁତ ମାଧ୍ୟମ। ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ନବଗୁଞ୍ଜରର ଏହି ରୂପ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶାଳ ଏବଂ ସମାବେଶୀ ଦର୍ଶନ ସହିତ ପୂରାପୂରି ମେଳ ଖାଉଛି। ଜଗନ୍ନାଥ ଦର୍ଶନ ଆମକୁ ଶିଖାଏ ଯେ ଈଶ୍ୱର କେବଳ ଗୋଟିଏ ନିର୍ଦ୍ଦିଷ୍ଟ ରୂପରେ ଆବଦ୍ଧ ନୁହନ୍ତି। ସମସ୍ତ ଜୀବ, ଭିନ୍ନ ଭିନ୍ନ ବିଶ୍ୱାସ ଏବଂ ସବୁ ପ୍ରକାର ଜୀବନଶୈଳୀ ମିଶି ଗୋଟିଏ ବିଶାଳ ବ୍ରହ୍ମାଣ୍ଡୀୟ ପରିବାର ଗଠନ କରିଛନ୍ତି। ବିବିଧତା ଭିତରେ ଏକତା ହିଁ ଏହାର ମୂଳ ମନ୍ତ୍ର। ଶେଷ ପର୍ଯ୍ୟାୟରେ ଆସନ୍ତୁ ଆମେ ମନୋବିଜ୍ଞାନ ବା ସାଇକୋଲୋଜି ଦୃଷ୍ଟିକୋଣରୁ ନବଗୁଞ୍ଜରକୁ ବୁଝିବା ପାଇଁ ଚେଷ୍ଟା କରିବା। ଆମେ ଯଦି ବିଖ୍ୟାତ ମନୋବିଜ୍ଞାନୀ କାର୍ଲ ଜୁଙ୍ଗଙ୍କ ବିଶ୍ଳେଷଣାତ୍ମକ ମନୋବିଜ୍ଞାନ ବା ଜୁଙ୍ଗିଆନ୍ ଆର୍କିଟାଇପ୍ ମାଧ୍ୟମରେ ଏହାକୁ ଦେଖିବା, ତେବେ ଜାଣିପାରିବା ଯେ ନବଗୁଞ୍ଜର ପ୍ରକୃତରେ ମଣିଷ ମନର ଗୋଟିଏ ନିଖୁଣ ଦର୍ପଣ। ଆମ ମନ ଭିତରେ ପ୍ରାଣୀସୁଲଭ ମୂଳ ପ୍ରବୃତ୍ତି ଅଛି, ବୁଦ୍ଧିମତା ଅଛି, ସାହସ ଅଛି ଏବଂ ଅହଙ୍କାର ମଧ୍ୟ ଅଛି। ଏହିସବୁ ଭିନ୍ନ ଭିନ୍ନ ଆବେଗକୁ ଏକାଠି କରି କିପରି ଏକ ସନ୍ତୁଳିତ ବ୍ୟକ୍ତିତ୍ୱ ଗଠନ କରାଯାଇପାରିବ, ତାହା ହିଁ ଏହି ପ୍ରତୀକ ଦର୍ଶାଏ। ଭଗବଦ୍ଗୀତାରୁ ନିଆଯାଇଥିବା ଏହି ସୁନ୍ଦର ଧାଡ଼ିଟି ଆମର ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣକୁ ଗୋଟିଏ ବାକ୍ୟରେ ସାରାଂଶିତ କରିଦିଏ। ସେଠାରେ ଅର୍ଜୁନ ସମଗ୍ର ବ୍ରହ୍ମାଣ୍ଡର ସମଗ୍ରତାକୁ ଏକ ସ୍ଥାନରେ ସ୍ଥାପିତ ହୋଇଥିବାର ଦେଖିପାରିଲେ। ପ୍ରକୃତରେ ଯେତେବେଳେ ଅର୍ଜୁନ ସେହି ବିରାଟ ରୂପ ଦେଖିଲେ, ତାଙ୍କର ଏହି ଉପଲବ୍ଧି ଆସିଥିଲା ଯେ ଆମର ଅସ୍ତିତ୍ୱ, ଆମର ପରିବେଶ ଏବଂ ଆମର ମନ ଏସବୁ କିଛି ପରସ୍ପର ସହିତ ଗଭୀର ଭାବରେ ସଂଯୁକ୍ତ ହୋଇ ରହିଛି। ଏବେ ଏହି ଆଲୋଚନା ଶେଷ କରିବା ବେଳେ ଗୋଟିଏ ବହୁତ ବଡ଼ ପ୍ରଶ୍ନ ଉଠୁଛି। ଯଦି ଶହ ଶହ ବର୍ଷ ତଳର ଗୋଟିଏ ପୌରାଣିକ କାହାଣୀ ଆମ ପରିବେଶ ଓ ମନସ୍ତତ୍ୱର ଏତେ ନିଖୁଣ ଏବଂ ସଠିକ୍ ବ୍ଲୁପ୍ରିଣ୍ଟ ଦେଇପାରୁଛି, ତେବେ ଆସନ୍ତୁ ଚିନ୍ତା କରିବା ଆମର ପ୍ରାଚୀନ ଗ୍ରନ୍ଥ ଏବଂ କିମ୍ବଦନ୍ତୀଗୁଡ଼ିକରେ ଆହୁରି କେତେ ସବୁ ଆଶ୍ଚର୍ଯ୍ୟଜନକ ବୈଜ୍ଞାନିକ ସତ୍ୟ ଲୁଚି ରହିଥିବ। ହୁଏତ ସେସବୁ କାହାଣୀଗୁଡ଼ିକୁ କେବଳ ଉପରଠାଉରିଆ ଭାବରେ ନ ଦେଖି ଏକ ନୂଆ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଶ୍ଳେଷଣ କରିବାର ସମୟ ଆସିଯାଇଛି। ଏହି ବିଷୟରେ ନିଶ୍ଚୟ ଚିନ୍ତା କରିବାର ଆବଶ୍ୟକତା ରହିଛି।